ହାଏ ଫ୍ରେଣ୍ଡସ୍, ନମସ୍କାର। ଗଞ୍ଜାମ କିଚେନ୍ ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ପନିର ବଟର ମସାଲା ନେଇ ଆସିଛି। ଏହା ବନାଇବା ଅତି ସହଜ ଏବଂ ସରଳ। ଏହାକୁ ବନାଇବା ପାଇଁ ପ୍ରଥମେ ଗୋଟେ କଢ଼ାଇ ବସାଇ ସେଥିରେ କିଛି ତେଲ ଆଉ ବଟରକୁ ପକାଇ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବା। ବଟର ଆଉ ତେଲ ଆମର ଗରମ ହେଇ ଆସିଲା ପରେ ସେଥିରେ କିଛି ଗୋଟା ମସଲା, ଡାଲଚିନି, ତେଜପତ୍ର, ଅଳେଇଚ, ଗୋଲମରିଚ ଆଉ ଲବଙ୍ଗକୁ ପକାଇ ଭଲ ଭାବରେ ଘାଣ୍ଟି ଏପଟ ସେପଟ କରି ତାକୁ ଭାଜିଦେବା। ଭାଜିବା ପରେ ସେଥିରେ କିଛି ପିଆଜ ଆଉ କଞ୍ଚାମରିଚକୁ ପକାଇ ଭଲ ଭାବରେ ଘାଣ୍ଟି ନିଅନ୍ତୁ। ପିଆଜ, କଞ୍ଚାମରିଚ ଭାଜିବା ପରେ ସେଥିରେ କିଛି କଟା ଅଦା ଆଉ ରସୁଣର କୋଲାକୁ ପକାଇ ପୁଣି ତାକୁ ମିଶାଇବା ପାଇଁ ଭଲ ଭାବରେ ଘାଣ୍ଟନ୍ତୁ। ପିଆଜ ଆମର ବ୍ରାଉନ୍ କଲର୍ ହେଇ ଆସିବା ପର୍ଯ୍ୟନ୍ତ ଭାଜିବା। ଭାଜି ହେଇ ଆସିଲା ପରେ ସେଥିରେ ଟମାଟୋ ଆଉ ଲୁଣକୁ ପକାଇ ପୁଣି ଥରେ ତାକୁ ଭଲ ଭାବରେ ଘାଣ୍ଟି ନେବା। ଦେଖନ୍ତୁ, ପିଆଜ ଆଉ ଟମାଟୋ ଆମର ଭଲ ଭାବରେ ଘାଣ୍ଟି ଆସି ସେଥିରେ କିଛି କାଜୁ 8ରୁ 10ଟି ମୁଁ ପକାଇଛି। ତାକୁ ସିଝିବା ପାଇଁ ଘୋଡ଼ଣୀ ବନ୍ଦ କରି କିଛି ସମୟ ଛାଡ଼ିବା। ଦେଖନ୍ତୁ, ପିଆଜ ଟମାଟୋ ଆମର ସିଝି ହେଇ ଆସିଲାଣି। ତାପରେ ତାକୁ ଗୋଟେ ପେଷ୍ଟ ବନାଇବା ପାଇଁ ଗ୍ରାଇଣ୍ଡର ଜାରରେ ବାହାର କରି ତାକୁ ଭଲ ଭାବରେ ଗ୍ରାଇଣ୍ଡର କରିନିଅନ୍ତୁ। ପୁଣି ଥରେ କଢ଼ାଇ ବସାଇ ସେଥିରେ କିଛି ତେଲ ଆଉ ଅଳ୍ପ ବଟର ପକାଇ ତାକୁ ମେଲ୍ଟ ହେବା ପର୍ଯ୍ୟନ୍ତ ଛାଡ଼ନ୍ତୁ। ବଟର ଆଉ ତେଲକୁ ମିଶାଇବା ପାଇଁ କିଛି ପାତିଆରେ ଏପଟ ସେପଟ କରନ୍ତୁ, ଯାହାଦ୍ୱାରା ବଟର ଜଲ୍ଦି ମେଲ୍ଟ ହେଇଯିବ। ମେଲ୍ଟ ହେଇ ଆସିବା ପରେ ଆମେ ସେଥିରେ କିଛି ଗୁଣ୍ଡ ମସଲା ଦେବା। ଅଳ୍ପ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ପାଉଡ଼ର ଆଉ ଧନିଆ ପାଉଡ଼ରକୁ ପକାଇ ଭଲ ଭାବରେ ତାକୁ ତେଲ ସହିତ ମିଶାଇ ଛାଡ଼ିବା। ଯେପରି ଜଳି ନଯିବ, ତେଣୁକରି ଗ୍ୟାସ୍କୁ ସ୍ଲୋରେ କରି ହିଁ ଆପଣ ମସଲାକୁ କଷିବେ। ତାପରେ ସେଥିରେ କିଛି ପନିର ମସଲା ଆଡ଼୍ କରି ପୁଣି ତାକୁ ଏପଟ ସେପଟ କରି ଘାଣ୍ଟି ନିଅନ୍ତୁ। ଯେପରି ଆମର ମସଲା ଜଳି ନଯିବ, ଧ୍ୟାନ ରଖି ତାକୁ ସ୍ଲୋ ଜାଳରେ ହିଁ ଭାଜିବା। ତାପରେ ଆମେ ଆଗରୁ ଯେଉଁ ପେଷ୍ଟ ବନେଇ ରଖିଥିଲେ, ତାକୁ ପକାଇ ପୁଣି ଥରେ ଏପଟ ସେପଟ କରି ଭଲ ଭାବରେ ଘାଣ୍ଟି ନିଅନ୍ତୁ। ମସଲା ଆଉ ତେଲରେ ଭଲ ଭାବରେ ଭାଜି ତାକୁ ପୁଣି କିଛି ସମୟ ଛାଡ଼ିବା। ସେଥିରେ ପୁଣି କିଛି କସ୍ତୁରୀ ମେଥି ପକାଇ ଭଲ ଭାବରେ ଘାଣ୍ଟି ତାକୁ ଛାଡ଼ିବା। କିଛି ସମୟ ଭାଜିବା ପରେ ମସଲାରୁ ତେଲ ଆମର ବାହାରି ଆସିବ। ଦେଖନ୍ତୁ, ମସଲାରୁ ତେଲ ଆମର ବାହାରି ଆସିଲାଣି। କିଛି ସମୟ ଗଲା ପରେ ସେ ଅଟୋମେଟିକ୍ ମସଲାରୁ ତେଲ ରିଲିଜ୍ ହେବାର ଦେଖାଯିବ। ସେଥିରେ ପୁଣି ଆପଣଙ୍କୁ ଯେତିକି ପରିମାଣର ପାଣି ଦରକାର, ସେତିକି ପକାଇ ଭଲ ଭାବରେ ଘାଣ୍ଟି କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମସଲା ଆମର ଫୁଟି ଆସିଲାଣି। ତାପରେ ଆମେ କିଛି ଲୁଣ, ଆପଣଙ୍କୁ ଯେତିକି ଆବଶ୍ୟକ ସେତିକି ପକାଇ କିଛି ସମୟ ଘୋଡ଼ାଇ ଫୁଟିବା ପାଇଁ ଛାଡ଼ିଦେବା। ବାହାର କରି ପୁଣି ଢକନ୍ ସେଥିରେ ପନିର ପକାଇ ଭଲ ଭାବରେ ଏପଟ ସେପଟ କରି କିଛି ସମୟ ପୁଣି ତାକୁ ଫୁଟିବା ପାଇଁ ଛାଡ଼ିବା। ଆପଣଙ୍କୁ ମୋ ଭିଡ଼ିଓ ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଦେଖନ୍ତୁ, ପୁଣି କିଛି ସମୟ ଢକନ୍ ବନ୍ଦ କରିକି ତାକୁ ଫୁଟିବା ପାଇଁ ଛାଡ଼ିବା। ଦେଖନ୍ତୁ, ପନିର ବଟର ମସଲା ଆମର ରେଡ଼ି। ପୁଣି ଲାଷ୍ଟରେ କିଛି ପନିର ମସଲାକୁ ପକାଇ ଆଉ ଧନିଆ ପତ୍ରକୁ ମୁଁ କାଟି ସେଥିରେ କିଛି ଦେଇଛି। ପୁଣି ଥରେ ତାକୁ ଭଲ ଭାବରେ ଘାଣ୍ଟି କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଗ୍ରେଭି ଆମର ମୋଟା ହେଇ ଆସିଲାଣି। ତାପରେ ଆମେ ସେଥିରେ କିଛି ବଟର୍ ପକାଇ କିଛି ସମୟ ଘୋଡ଼ାଇ ତାକୁ ଛାଡ଼ିଦେବା ଏବଂ ଗ୍ୟାସ୍ର ଜାଳକୁ ବନ୍ଦ କରିବା। ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ କେମିତି ହେଇଛି। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।